ପ୍ରବଳ ଗରମ, ସେଥିରେ ପୁଣି ପିଇବା ପାଣି ସମସ୍ୟା। ଲୋକେ ଘଣ୍ଟା ଘଣ୍ଟା ଧରି ନଳକୂପ ନିକଟରେ ଲମ୍ବା ଲାଇନରେ ଜଗି ବସିଥାନ୍ତି ବୁନ୍ଦାଏ ପାଣି ପାଇଁ। ଦିନ ତମାମ ପାଣି ପାଇଁ ସଂଘର୍ଷ କରୁଛନ୍ତି ଗାଁ ଲୋକେ। ଏମିତି ଏକ ଗାଁ ହେଲା ନବରଙ୍ଗପୁର ଜିଲ୍ଲାର କୋଡିଙ୍ଗା ପଞ୍ଚାୟତ ଅନ୍ତର୍ଗତ ଛେଣ୍ଡିଗୁଡ଼ା। ଏହି ଗ୍ରାମରେ ପ୍ରାୟ 80 ପରିବାର ଲୋକେ ବସବାସ କରୁଥିବା ବେଳେ ଗ୍ରାମର ଜନସଂଖ୍ୟା ପ୍ରାୟ 400ରୁ ଉର୍ଦ୍ଧ। ଏହି 400 ଲୋକଙ୍କ ପାଇଁ ଗତ 3 ବର୍ଷ ତଳେ ପିଇବା ପାଣି ପାଇଁ ଏକ ସୋଲାର ପ୍ରକଳ୍ପ ନିର୍ମାଣ କରାଯାଇଥିଲା। ଲୋକେ ସେଥିରୁ ପିଇବା ପାଣି ପାଇବା ସହଜ ହେଉଥିଲା। ହେଲେ ବର୍ଷେ ଉକ୍ତ ସୋଲାର ପ୍ରକଳ୍ପ ପାନୀୟ ଜଳ ଯୋଗାଇ ତା ପରବର୍ଷ ଅଚଳ ହୋଇଗଲା। ସୋଲାର ପ୍ରକଳ୍ପ ମରାମତି ପାଇଁ ଛେଣ୍ଡିଗୁଡ଼ା ଗାଁ ଲୋକେ ସ୍ଥାନୀୟ ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଡିଓ, ଗ୍ରାମ୍ୟ ଜଳ ଯୋଗାଣ ବିଭାଗର କନିଷ୍ଠ ଯନ୍ତ୍ରୀ, ପିଓ, ବିଧାୟକ, ସାଂସଦଙ୍କୁ ଗୁହାରି କରିଥିଲେ, କିନ୍ତୁ ମରାମତି ହେଉନାହିଁ। ଏହାପରେ ଲୋକେ ଗାଁରେ ଥିବା 2 ନଳକୂପ ଉପରେ ନିର୍ଭର କରୁଛନ୍ତି। ହେଲେ କେବଳ ଗୋଟିଏ ନଳକୂପରେ ବିଶୁଦ୍ଧ ଜଳ ବାହାରୁଥିବା ବେଳେ ଅନ୍ୟ ନଳକୂପରୁ ଗୋଳିଆ ପାଣି ବାହାରୁଥିବା କହିଛନ୍ତି ଗାଁ ଲୋକେ। ପାଣିର ଅସୁବିଧା ବେଶୀ, ଏଲେକେ ଟାଙ୍କି ଅଛି ସିନା, ପାଣି ନାହିଁ। ସେ ଗୋଟେ ନଳ ଚୁଆରେ ଆମେ ଗାଁ ସାରା ଲୋକ ଆସି ବସି ପଡ଼ିବୁ ଯେ ସେ ବୁଢ଼ା ବୁଢ଼ୀ ଲୋକେ ପାଣି ନାହିଁ ଆମେ ମାରବୁ ତା ବୋଲି କହିବେ ଯେ ପାଣି ମିଶା ଟିକେ ବାରୁ ନାହିଁ। ଅତକି ଜାଣିଲେ ଆମକେ ବୋଲବେ ଯେ ଆମେ କୁଲିବୁତି କରିବୁ କି ଆମେ ପାଣି ସାନ ଜାଗି ରହିବୁ ସବୁବେଳା। ପାଣିକେ ଜାଗା ଝିକାଟା ନା ଡକରେ ଡକରେ ଲୋକେ ପାଣି ଦହିବା ଦେତ ନାହିଁ, ଚୁଆଁକେ ଚାଡ଼େତ ନାହିଁ କି ପାଣି ଦେତ ନାହିଁ, ଏଇଟାକେ ଜାଗା କିଏ ଖାଅ। ସବୁଟା ଆମର ଗାଁ ଅସୁବିଧା ଛେଣ୍ଡିଗୁଡ଼ା। ଆଇ ପାଣି ଟାଙ୍କି ନସି ଯିବା କାଇ ଗୋଟକ ତିଆକା ଝିକାଟା ନା ଜାଗା ଜାଗି କୁଲିବୁତି ଯାଇ କହେ ନାହିଁ, ପାଣିକି ଜାଗି ଦେଲେ ଖାଙ୍କୁ ମାନେ କେଟକେ ହୁଏ ନାହିଁ। ଆମର ଗାଁରେ ତ ସମସ୍ୟା ବହୁତ ଅଛି, ପିଇବା ପାଣିଠାରୁ ଧରି ରୋଡ଼ ରାସ୍ତା, ଗୋରୁ ଗାଈ ପାଇଁ ଧରି ସବୁ ବନ୍ଧ, ପୋଖରୀ ବି କେଉଁଟା ଆମର ଗାଁରେ ସୁବିଧା କିଛି ନାହିଁ। ବନ୍ଧ ବି ସବୁ ଯାକ 2 ଯାକ ବନ୍ଧ ଅଛି, ଯା କାଲି ମାଟି ଖୋଳି ଛାଡ଼ିଦେଲେ କିଛି ବନ୍ଧର ଆଉ କିଛି କରିଲେ ନାହିଁ, କାଲି ଉଡ଼ା ଯାକ ସଜାଡ଼ି କରି ବିଲ ଉଠେଇ ଖାଇଦେଲେ ଟେକାଦାର ଯାକ। ପାଣି ସମସ୍ୟା ତ ନେଇକିନା ନାହିଁ କି ସୋଲାର ତିଆରି ହେଇଥିଲା, ହେଲେ ସୋଲାର ବି କଲା ଖରାପ ହେଇଗଲା। ପିଓକୁ କହିଲି, ସରପଞ୍ଚକୁ କହିଲି, ଆର୍ ସବୁ ବି କହିଲି, ଆହୁରି ପାଣି ଯାଇକି ବି ଫୋନ୍ ଲଗାଇଥିଲି, ସିଏ ବି କହିଲା ଇଏ ଟାଙ୍କି ବି ତ କୁଲା ହେଇକିନା ନାହିଁ କି 1.5 ବର୍ଷ ହେଇଗଲାନି। ଗାଁରେ 2 ପୋଖରୀ ରହିଛି, ପୋଖରୀ ମରାମତି ପାଇଁ ବାରମ୍ବାର ଗାଁ ଲୋକେ ଦାବି କରିଆସୁଛନ୍ତି, କିନ୍ତୁ ପୋଖରୀ 2 ମରାମତି ହେଉନାହିଁ, ଯଦ୍ୱାରା କି ଗ୍ରାମର ଗାଈ ଗୋରୁଙ୍କ ପିଇବା ପାଣି ପାଇଁ ଅସୁବିଧା ହେଉଛି। ରାଜ୍ୟ ସରକାର ଗାଁ ଗାଁରେ ପୋଖରୀ ନିର୍ମାଣ ପାଇଁ ମନରେଗା ଯୋଜନାରେ ଅନୁଦାନ ପ୍ରଦାନ କରୁଥିବା ବେଳେ ଛେଣ୍ଡିଗୁଡ଼ା ଗ୍ରାମରେ ବର୍ଷ ବର୍ଷ ଧରି ପୋଖରୀ ମରାମତି ହେଉନାହିଁ ବୋଲି ଗାଁ ଲୋକେ ଅଭିଯୋଗ କରିଛନ୍ତି। ଏନେଇ ମଧ୍ୟ ଗାଁର ୱାର୍ଡ ସଭ୍ୟ ବାରମ୍ବାର ପଞ୍ଚାୟତ କର୍ତ୍ତୃପକ୍ଷଙ୍କୁ ସଭା ସମିତିରେ ଲିଖିତ ଭାବେ ଜଣାଇଥିଲେ ମଧ୍ୟ ତାହା କାର୍ଯ୍ୟକାରୀ ନହେବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ବନ୍ଧ ବୋଲେ ବାବୁ, ଆମର ଏ ଗାଁରେ କ'ଣ ଦଶା କ୍ରିୟା କରିଲେ କି କ'ଣ ଗୋଟେ ବିବାହବୃତ କରିଲେ ବି ଆମ ଗାଁରେ ଗାଧା ଫାଦା ଗୋରୁ ଗାଈ କରିବାର, ଲୁଗାପଟା ସଫା କରିବା ପାଇଁ ପାଣିର ବହୁତ ଅସୁବିଧା ବାବୁ। ଆମର ଗାଁରେ ରିପେୟାର ପାଇଁ ମଧ୍ୟ ଆସିଥିଲା ବୋଲି କହିଲେ ସିନା, କିଛି ରିପେୟର ହୋଇନାହିଁ 2 ଯାକ ବନ୍ଧ। ଆମେ ବନ୍ଧ ପାଣି ପାଇଁ ବହୁତ ହଇରାଣ ହେଉଛୁ, ପିଇବା ପାଣିର ତ ଅସୁବିଧା ହେଉଛି, ଆମର ଅନେକ ତରକୁ ଯାଇ କହିଲୁଣି ବି ଶୁଣୁନାହାନ୍ତି। ଯଦି ଯଥାଶୀଘ୍ର ଗାଁରେ ଉପୁଜିଥିବା ସମସ୍ୟାର ସମାଧାନ ପ୍ରଶାସନ ନ କରେ ତେବେ ଆଗାମୀ ନିର୍ବାଚନ ବର୍ଜନ କରିବାକୁ ଗାଁ ଲୋକେ ନିଷ୍ପତ୍ତି ନେବେ ବୋଲି ଚେତାବନୀ ଦେଇଛନ୍ତି। ଡାବୁଗାଁରୁ ଯୋଗେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।